କାଶ୍ମୀରରେ ପୁଣି ଥରେ ମନ୍ଦିର ଉପରେ ଆକ୍ରମଣ। ବର୍ଘଶିଖା ଭବାନୀ ମନ୍ଦିରରେ ଭଙ୍ଗାରୁଜା, ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ବିଗାଡ଼ିବାକୁ ପୁଣି ଥରେ ପ୍ରୟାସ। ଜାମ୍ମୁ କାଶ୍ମୀରରେ ଉପଦ୍ରବୀମାନେ ପୁଣି ଥରେ କାଶ୍ମୀର ପଣ୍ଡିତମାନଙ୍କର ଆସ୍ଥାର କେନ୍ଦ୍ର ଉପରେ ପ୍ରହାର କରିଛନ୍ତି। ସେମାନେ ବର୍ଘଶିଖା ମା ଭବାନୀ ମନ୍ଦିର ଉପରେ ପୁଣି ଥରେ କରିଛନ୍ତି ଆକ୍ରମଣ। ଉପଦ୍ରବୀମାନେ ଏହି ଅବସରରେ ମନ୍ଦିରରେ ଭଙ୍ଗାରୁଜା କରିଥିବାର ମଧ୍ୟ ସୂଚନା ମିଳିଛି। ଅପରପକ୍ଷରେ ଏହି ମାମଲା ସାମ୍ନାକୁ ଆସିବା ପରେ ଜାମ୍ମୁ କାଶ୍ମୀର ପ୍ରଶାସନ ଏହାର ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କରିଛି। ଏହି ମନ୍ଦିରଟି ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ରହିଛି। ଏହି ମନ୍ଦିରକୁ ଅପବିତ୍ର କରିବା ମାମଲାରେ ପୋଲିସ ଅଜ୍ଞାତ ଲୋକମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରିଛି। ଏ ସମ୍ପର୍କରେ ସୂଚନା ଦେଇ ଜଣେ ପୋଲିସ ଅଧିକାରୀ କହିଛନ୍ତି, ମନ୍ଦିରରେ ଭଙ୍ଗାରୁଜା ସମ୍ପର୍କରେ ସୂଚନା ମିଳିବା ପରେ ଆଇପିସିର ଧାରା 295-427 ଅନୁସାରେ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରି ଦିଆଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଯାଞ୍ଚ ପାଇଁ ଘଟଣାସ୍ଥଳକୁ ଗସ୍ତ କରିଛନ୍ତି। ଅନନ୍ତନାଗର ପୋଲିସ ଉପାୟୁକ୍ତ ପିୟୁଷ ସିଙ୍ଗଲା କହିଛନ୍ତି ଯେ ସାମାଜିକ ଓ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ବିଗାଡ଼ିବା ପାଇଁ ଏହିପରି ଘଟଣା କରାଯାଇଛି, ଏହାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଦୋଷୀମାନଙ୍କୁ ଶୀଘ୍ର ଗିରଫ କରି ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ। ଅନ୍ୟପଟେ କାଶ୍ମୀର ଘାଟିର ରାଜନୈତିକ ନେତାମାନେ ଏହି ଘଟଣାକୁ ନିନ୍ଦା କରିବା ସହ ଏ ସମ୍ପର୍କରେ ଶୀଘ୍ର ଯାଞ୍ଚ କରି ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନ୍ୟାସନାଲ୍ କନ୍ଫରେନ୍ସର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଏହି ଘଟଣାକୁ ନିନ୍ଦା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଅସ୍ୱୀକାର୍ଯ୍ୟ, ମୁଁ ଏହି ମନ୍ଦିର ଭଙ୍ଗା ଘଟଣାର କଡ଼ା ନିନ୍ଦା କରୁଛି। ମୁଁ ପ୍ରଶାସନ, ବିଶେଷ ଭାବେ ଜାମ୍ମୁ କାଶ୍ମୀର ପୋଲିସକୁ ଅପିଲ କରୁଛି ଯେ ଦୋଷୀଙ୍କୁ ଚିହ୍ନଟ କରି ସେମାନଙ୍କୁ କଠୋର ଦଣ୍ଡ ପ୍ରଦାନ କରାଯାଉ। ସେହିପରି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ମଟନର ମାତା ମନ୍ଦିରରେ ଭଙ୍ଗାରୁଜା କରାଯାଇଥିବା ଘଟଣା ସମ୍ପର୍କରେ ଶୁଣି ମୁଁ ଦୁଃଖୀ ଓ କଷ୍ଟରେ ଅଛି। ଆମେ ଆମର କାଶ୍ମୀର ପଣ୍ଡିତ ଭାଇମାନଙ୍କୁ ପୁଣି ଥରେ ସୁରକ୍ଷାର ଭାବନା ପ୍ରଦାନ କରିବା ବର୍ତ୍ତମାନ ସମୟର ଆବଶ୍ୟକତା। ଅନନ୍ତନାଗର ଏସ୍ପି ଓ ଡିସିଙ୍କୁ ଅନୁରୋଧ ଯେ ସେମାନେ ଏହି ମାମଲାରେ ଅବିଳମ୍ବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ବର୍ଘଶିଖା ଭବାନୀ ମନ୍ଦିର ଅନନ୍ତନାଗ ଜିଲ୍ଲାର ମଟନ ପର୍ବତ ଉପରେ ସ୍ଥିତ। ଏହି ମନ୍ଦିର କାଶ୍ମୀର ପଣ୍ଡିତମାନଙ୍କର ଆସ୍ଥାର କେନ୍ଦ୍ର ଅଟେ। ବର୍ଘଶିଖା ମନ୍ଦିର ଉପରେ ଆକ୍ରମଣ ଏପରି ସମୟରେ କରାଯାଇଛି ଯେତେବେଳେ କାଶ୍ମୀର ଘାଟିରେ କାଶ୍ମୀର ପଣ୍ଡିତମାନଙ୍କର ପ୍ରତ୍ୟାବର୍ତ୍ତନର ପ୍ରୟାସ ଜୋରସୋରରେ ଆରମ୍ଭ ହୋଇଛି ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ଡକ୍ଟର ମୋହନ ଭାଗବତ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।